नमस्कार, मुँ विजया लक्ष्मी आपण प्रिय आईना कार्यक्रम को स्वागत जनाऊँ। श्रीमंदिर प्रशासन तरफ श्री पुरुषोत्तम प्रार्थना शीर्षक आध्यात्मिक कार्यक्रम सिंहद्वार सम्मुखे अनुष्ठित होइ जिलापाल बलवंत सिंह, श्रीमंदिर मुख्य प्रशासक डॉक्टर किशन कुमार, उपजिलापाल भवतारण साहू, श्रीमंदिर नीति प्रशासक, उप प्रशासक, जिला संस्कृति अधिकारी चौधरी अरविंद दास प्रमुख एक कार्यक्रम उपस्थित थे। कार्यक्रम प्रारंभ में श्रीमंदिर सम्मुखे प्रदीप प्रज्वलन कर प्रारंभ में संकीर्तन मंडली पक्ष संकीर्तन झोटी ओडिसी नृत्य चित्रांकन रंगोली आदि कार्यक्रम अनुष्ठित होता। यह कार्यक्रम को देखा हजार हजार संख्यार श्रद्धा सिंहद्वार सम्मुखे रुंड होते। गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि। Hari Kani Tala
ପରେ ସିଂହଦ୍ୱାର ପରିସରରେ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କର ଦିବ୍ୟ ପ୍ରବଚନ ବାଣୀ ଆଦି ଶ୍ରୋତାଙ୍କ ନିକଟରେ ପ୍ରକାଶ କରାଯାଇଥିଲା, ଯାହାଫଳରେ ସିଂହଦ୍ୱାର ପରିସର ସକାଳୁ ସକାଳୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହା ପରେ ଯୋଗାସନ, ଦାସକାଠିଆ ଆଦି ମଧ୍ୟ ପରିବେଷଣ କରାଯାଇଥିଲା। ଶିରସି ଶିଖି ପୁଚ୍ଛାଂ କଟି ତଟେ ଦୁକୁଳଂ ନେତ୍ରନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦା ବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମାର୍କେଟ ଛକସ୍ଥିତ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଅସୁରକ୍ଷିତ ହୋଇପଡିଥିଲା, ତେଣୁ ଏହାକୁ ଭଙ୍ଗାଯାଇ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏଥିଲାଗି ପରସଂସ୍ଥା ପକ୍ଷରୁ ଦୋକାନ ଘରଗୁଡିକ ଖାଲି କରାଯିବାକୁ ଗତ ମାସ ଶେଷ ସପ୍ତାହରେ ନୋଟିସ ଜାରି ହୋଇଥିଲା। ଏହି ନୋଟିସ ପାଇବା ପରେ ବ୍ୟବସାୟୀମାନେ ସେମାନଙ୍କ ଦୋକାନ ଘର ଖାଲି କରିଦେଇଥିଲେ। ପରେ ରବିବାର ସକାଳ 8ରୁ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ମାର୍କେଟ କମ୍ପ୍ଲେକ୍ସରେ ମୋଟ 167ଟି ଦୋକାନ ଘର ଭଙ୍ଗା ଯାଇଛି। 2 ପ୍ଲାଟୁନ ପୋଲିସ ଫୋର୍ସଙ୍କ ମୁତୟନରେ ଦୋକାନ ଘର ଉଚ୍ଛେଦ କରାଯାଇଥିଲା। ଏହା ଅସୁରକ୍ଷିତ ହୋଇପଡିଥିବା ଯୋଗୁଁ ଏହାକୁ ଭଙ୍ଗାଯାଇ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ ବୋଲି ପରସଂସ୍ଥା ଅଧିକାରୀ ବିଜୟ କୁମାର ଦାସ ପ୍ରକାଶ କରିଛନ୍ତି। ଏହି ଦୋକାନ ଘର 12:30 ସୁଦ୍ଧା ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ଶେଷ କରାଯାଇଥିଲା। ମାର୍କେଟ କମ୍ପ୍ଲେକ୍ସ ପୁନଃ ନିର୍ମାଣ କରିବା ପରେ ଏଠାରେ ଦୋକାନ ଦେଇଥିବା ଲୋକଙ୍କୁ ପ୍ରମାଣପତ୍ର ଆଧାରରେ ଥଇଥାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଉଚ୍ଛେଦ କାର୍ଯ୍ୟ ଚାଲିଛି, କେତେଟି କମ୍ପ୍ଲେକ୍ସ ଥିଲା ଏହାର, କେତେଟିକୁ ସୁରକ୍ଷା ସହିତ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ମ୍ୟୁନିସିପାଲିଟି ମାର୍କେଟରେ 167 ଦୋକାନ ଏବଂ ପିଣ୍ଡି ଥିଲା।
ମିଶାଇକିରି ତା ଭିତରେ ସେଇଟା ବହୁତ ଅସୁରକ୍ଷିତ ଅବସ୍ଥାରେ ଥିଲା, ତେଣୁ ତାକୁ ଗୋଟେ ନୂଆ ବିଲ୍ଡିଂ ବି ନୂଆ ମାର୍କେଟ କମ୍ପ୍ଲେକ୍ସ କରାହେବ, ସେଥିପାଇଁ ଏଇଟାକୁ ଭାଙ୍ଗି ଦିଆଗଲା। 14 ତାରିଖ ସୁଦ୍ଧା ସମସ୍ତଙ୍କୁ ଖାଲି କରିବା ପାଇଁ 14 ଅକ୍ଟୋବରରେ ସମସ୍ତଙ୍କୁ ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା ଏବଂ ସେ ଅନୁସାରେ ଦୋକାନମାନେ ସମସ୍ତେ ଖାଲି କରିଦେଇଥିଲେ ଏବଂ ଆଜି ସେଇଟାକୁ ଭଙ୍ଗା ହେଉଛି। ଭଙ୍ଗାଗଲା ପରେ ଏଇ ଜାଗାରେ ନୂଆ ମାର୍କେଟ କମ୍ପ୍ଲେକ୍ସ ଦେଇଥିଲେ। ଆଜି ସୁଦ୍ଧା ସବୁ ମାନେ କମ୍ପ୍ଲେକ୍ସ ଆଜି ଭଙ୍ଗା ହେଇଯିବ ନା କାଲି ପାଇଁ? ନାଇଁ, ଏଇଟା ସରିଗଲାନି, ଏବେ ଆଉ କ'ଣ, ଆଉ ତ କିଛି ନାହିଁ। ସକାଳ ଆରମ୍ଭ ହୋଇଥିଲା 7 ବେଳେ, ବର୍ତ୍ତମାନ ସରିଗଲା। ସୁରକ୍ଷା ବ୍ୟବସ୍ଥା କିପରି ରଖାଯାଇଥିଲା ଭଙ୍ଗାଗଲା? ଏଥିରେ ପ୍ରାୟ ଆମର 2 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ, ଆମର SDPO IIC ଏମାନେ ସବୁ ଥିଲେ, ଏବଂ ଆମର 8 JCB ଏବଂ ଗୋଟେ ଚେୟାର ମାଉଣ୍ଟେଡ୍ JCB ଏନଗେଜ୍ କରାହୋଇଥିଲା। ଲେବର ମଧ୍ୟ 20 ଜଣ ଏନଗେଜ୍ କରାହୋଇଛି। ତା'ପରେ ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ୍ ଏବଂ ଆଡ଼ିସନାଲ୍ ଏଜୁକେସନ୍ ମଧ୍ୟ ଅଛନ୍ତି ମୋ ସହିତ, ଏବଂ ବାକି ଆମର ଯେତେ ସବୁ ସପୋର୍ଟିଂ ଷ୍ଟାଫ୍ ଇଲେକ୍ଟ୍ରିକାଲ୍ ଡିପାର୍ଟମେଣ୍ଟ ହେଉ, PSD ହେଉ, ସମସ୍ତେ ଉପସ୍ଥିତ ଅଛନ୍ତି। ଆଗ ଇଲେକ୍ଟ୍ରିକାଲ୍ କନେକ୍ସନ୍ ସବୁ ଡିସ୍କନେକ୍ଟ କରାହେଲା ପରେ ଏହି କାର୍ଯ୍ୟକ୍ରମ ସକାଳ 7 ଆରମ୍ଭ ହେଲା। କାର୍ଯ୍ୟକ୍ରମ ସକାଳ 7 ଭଙ୍ଗାଭଙ୍ଗି ଆରମ୍ଭ ହେଲା ଏବଂ ବର୍ତ୍ତମାନ ପ୍ରାୟ ସରିବା ଅବସ୍ଥାକୁ ଆସିଲା। ସୂଚନା ପୁରୀଙ୍କ ଦ୍ୱାରା ଆୟୋଜିତ ଜାତୀୟ ସ୍ତରୀୟ 17ତମ ଲୋକମେଳା ହସ୍ତଶିଳ୍ପ ପ୍ରଦର୍ଶନୀ ଓ 10ମ କୃଷି ପ୍ରଦର୍ଶନୀ ଆସନ୍ତା ଅକ୍ଟୋବର 21 ଠାରୁ 25 ପର୍ଯ୍ୟନ୍ତ ଶରଦବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ସ୍ୱସ୍ତିକ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି, କୋଷାଧ୍ୟକ୍ଷ ନାରାୟଣ ପାତ୍ର, ସାଂସ୍କୃତିକ ସମ୍ପାଦକ ଦିବ୍ୟାଂଶୁ ଦାସ, ଉପାଧ୍ୟକ୍ଷ ଭରତ କୁମାର ନାୟକ, ସଂଗଠନ ସମ୍ପାଦକ ସତ୍ୟବ୍ରତ ଦାସ ପ୍ରମୁଖ ଏହି ସମ୍ମିଳନୀରେ ମଞ୍ଚାସୀନ ଥିଲେ। ଭାରତର ମଣିପୁର, ସିକିମ, ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, କେରଳ, ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ରାଜସ୍ଥାନ, ମିଜୋରାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ଜାମ୍ମୁ କାଶ୍ମୀର, ହରିୟାଣା, ଛତିଶଗଡ଼, ଗୁଜରାଟ, ନାଗାଲାଣ୍ଡ ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 650 ଉର୍ଦ୍ଧ୍ୱ ଯୁବକ ଯୁବତୀ ଓ କଳାକାର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିଥିବା ସଫଳ ବ୍ୟକ୍ତିତ୍ୱମାନଙ୍କୁ ଶ୍ରୀକ୍ଷେତ୍ର ସମ୍ମାନ 2019 ପ୍ରଦାନ କରାଯିବ। 23 ଦିନ ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରୁ ଆସିଥିବା 650 ଜଣ କଳାକାରଙ୍କୁ ନେଇ ବେଳାଭୂମିରେ ଏକ ଗଣ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏହି ସମ୍ମିଳନୀରେ ପ୍ରକାଶ ପାଇଥିଲା। କେନ୍ଦ୍ରରେ କ୍ଷମତାସୀନ ଥିବା କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ହେଉ ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର, ସ୍ୱାଧୀନତା ପରଠାରୁ ସବୁ ସମୟରେ ଓଡ଼ିଶାର ବିକାଶରେ ବାଧା ସୃଷ୍ଟି କରିଆସୁଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ସମସ୍ତ ବାଧା ବିଘ୍ନ ଓ ଅସହଯୋଗ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାର ସବୁ ସମୟରେ ଓଡ଼ିଶା ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଚେଷ୍ଟିତ ରହିଛି ଓ ସମସ୍ତ କ୍ଷେତ୍ରରେ ବିକାଶର ଧାରାକୁ ଜାରି ରଖିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଗତ ଗାନ୍ଧି ଜୟନ୍ତୀ ଠାରୁ ପୁରୀ ପୌରାଞ୍ଚଳରେ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା ପୁରୀ ପୌରାଞ୍ଚଳର 20 ୱାର୍ଡରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ଓ ଜନସଚେତନତା ମୂଳକ କାର୍ଯ୍ୟକ୍ରମ ବିଜେଡିର ଜିଲ୍ଲା ସଭାପତି ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ପର୍ଯ୍ୟବେକ୍ଷକ ଭାବେ ନାରାୟଣ ପଟ୍ଟନାୟକ ଓ ସୁଧାଂଶୁ ଶେଖର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଦଯାତ୍ରାରେ ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ସୁଚିତା ସାହୁ, ବିବେକା ସେନ, ଓମ ପ୍ରକାଶ ମହାନ୍ତି, ଭାରତୀ ମହାପାତ୍ର, ରେଖାରାଣୀ ମହାପାତ୍ର, ଗୀତାରାଣୀ ମିଶ୍ର, ନୀଳକଣ୍ଠ ଦାସ, ଶାନ୍ତିଲତା ପ୍ରଧାନ, ଭକ୍ତଚରଣ ଦାସ, ସବ୍ୟସାଚୀ ମହାପାତ୍ର, ନାରାୟଣ ପଟ୍ଟନାୟକ, ଜଗନ୍ନାଥ ସାହୁ, ଶ୍ରୀଶବ ମିଶ୍ର, ମିଶନ ମହିଳା ଶକ୍ତିର ସଭାପତି ବିନୋଦିନୀ ଦାସ, ଭାରତୀ ମହାପାତ୍ର, ରେଣୁବାଳା ମହାନ୍ତି, ମୀନାକ୍ଷୀ ହରିଚନ୍ଦନ, ସନ୍ଧ୍ୟାରାଣୀ ଭଟ୍ଟ, ପ୍ରିୟଙ୍କା ମହାନ୍ତି, ଅମିତା ଶତପଥୀ, ବିନ୍ଦୁ ପ୍ରଧାନ, ରଞ୍ଜିତା ରଥ, ଗୀତା ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପଦଯାତ୍ରା ପୂର୍ଣ୍ଣିମା ମନ୍ଦିର ଠାରୁ ବାହାରି ଗଙ୍ଗାରାମ ନୂଆସାହି, ଉପର ନୂଆସାହି, ଥ୍ରୀଷ୍ଟାର କ୍ଲବ, କାଚିରା ଲେନ୍, ସିଦ୍ଧେଶ୍ୱର ମନ୍ଦିର, ହୀରାଗୌରୀ ସାହି, ବୋର୍ଡିଂ ଛକ, ମାଉସୀମା ଲେନ୍, ବେହେରା ସାହି, ମାର୍କେଟ ଛକ, ଚୂଡ଼ାପଟି ଗଳି ଆଦି ଦେଇ ପୂର୍ଣ୍ଣିମା ମନ୍ଦିର ପାଖରେ ଶେଷ ହୋଇଥିଲା।
ଅବସରରେ ବିଜେଡି ସରକାରଙ୍କ ପକ୍ଷରୁ ସହରର ଉନ୍ନତି ନିମନ୍ତେ ହାତକୁ ନେଇ ସଫଳ କରାଯାଇଥିବା ଯୋଜନାମାନଙ୍କ ସମ୍ପର୍କରେ ୱାର୍ଡ ବାସିନ୍ଦାଙ୍କୁ ଅବଗତ କରାଯାଇଥିଲା। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସ୍ଷ୍ଟାଣ୍ଡ ଆଉଟଗେଟ୍ ସଞ୍ଜୀବନୀ ହସ୍ପିଟାଲ ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେଲୁରେଟା ବୁଟିକ ଏବଂ ସାଲୁନ। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ ପାର୍ଟି ୱେୟାର, ପାର୍ଟି ବ୍ୟାଗ, ପାର୍ଟି ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, ଲଙ୍ଗ କୁର୍ତ୍ତି, ସର୍ଟ କୁର୍ତ୍ତି, ଜିନ୍ସ ପ୍ୟାଣ୍ଟ, ଲେଡିଂ ଜେଗିନ୍, ହଟ୍ ପ୍ୟାଣ୍ଟ, ଟପ୍ସ ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ, ନାଇଟ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ ସ୍କିନ୍ ଟ୍ରିଟମେଣ୍ଟ, ହେୟାର ଟ୍ରିଟମେଣ୍ଟ, ବ୍ରାଇଡାଲ ମେକଅପ, ବଡି ସ୍ପା, ଷ୍ଟ୍ରେଟନିଂ ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, ଜିନ୍ସ, ଟି-ସାର୍ଟ, ଟପ୍, ଲେଗିନ୍, ସାଲୱାର ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40% ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର, ପୁରୀ। ଫୋନ ନମ୍ବର 9937160170 ଯଥା 9938747279 ଏବଂ 9776201111। ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ ଏମ୍ପାୟର, ଥାର୍ଡ ଫ୍ଲୋର, ଗ୍ରାଣ୍ଡ ରୋଡ, ପୁରୀ। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅର୍ବିନ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ନ୍ୟୁ ସନ୍ତୋଷ, ମାଉସିମା ଟେମ୍ପଲ, ନିଅର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ସଦର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ଜଣେ 12 ବର୍ଷର ବାଳକର ମୃତ୍ୟୁ ଘଟିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୁବନପତି ଗ୍ରାମର 12 ବର୍ଷୀୟ ସୁମନ୍ତ ସାହୁ ଗତ କିଛି ଦିନ ଯନ୍ତ୍ରଣା ଭୋଗିବାରୁ ତାଙ୍କ ପରିବାର ଲୋକେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସଦର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଗୁରୁତର ଅବସ୍ଥା କହି ସୁମନ୍ତଙ୍କୁ କଟକକୁ ସ୍ଥାନାନ୍ତରଣ କରିଥିଲେ। କଟକରୁ ତାଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ସେଠାରୁ ଭଲ ହୋଇ ସୁମନ୍ତ ଘରକୁ ଆସିଥିଲେ, କିନ୍ତୁ 18 ତାରିଖରେ ପୁନଃ ଛାତିରେ ଯନ୍ତ୍ରଣା ହେବାରୁ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସଦର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ସୁମନ୍ତଙ୍କୁ ଚିକିତ୍ସା ଅବହେଳା କରିଥିଲେ, ଯାହା ଫଳରେ ସୁମନ୍ତଙ୍କର ମୃତ୍ୟୁ ଘଟିଛି ବୋଲି ତାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। ସମୀର କୁମାର ସାହୁ, ଘର ହେଲା ଭୁବନପତି, ଥାନା ହେଲା ବ୍ରହ୍ମଗିରି। କାଲି ଯେଉଁ ଘଟଣାଟା ହେଇଛି କ'ଣ? ଆଜ୍ଞା, ଘଟଣାଟା ହେଇଛି କ'ଣ, ଆମେ ଆକ୍ଚୁଲି ଟ୍ରିଟମେଣ୍ଟ ହେଉଥିଲୁ, ଆମେ ଏଠୁ ଆଣିଲୁ ମେଡ଼ିକାଲରେ। ମେଡ଼ିକାଲରେ ଆଣିବା ଭିତରେ ଆମକୁ କହିଲେ ଯେ ତୁମର ହାର୍ଟ ପ୍ରୋବ୍ଲେମ୍ ଅଛି। ହାର୍ଟ ପ୍ରୋବ୍ଲେମ୍ ଥିବା ଭିତରେ ସେତେବେଳେ ଆମେ ସେଠୁ ଆସିଲୁ, ସେଠୁ କଟକ ଆମକୁ ରେଫର୍ କଲେ। କଟକ ରେଫର୍ କରିବା ସକାଶେ ବାହାରେ ଆମକୁ ଯେ କହିଲେ ଯେ ତୁମେ କଟକ ନୁହେଁ, ଯେ କେୟାର ନେଇଯାଅ, କେୟାର ହସ୍ପିଟାଲ ଭୁବନେଶ୍ୱର ନେଇଯାଅ, ସେଠି ଭଲ ଟ୍ରିଟମେଣ୍ଟ ହେବ ଆଉ ତୁମେ ନେଇଯାଅ। ସେଠୁ ଆମେ ତ ଗରିବ ଲୋକ, ଆମେ ପଇସା ପତ୍ର କେଉଁଠୁ ଆଣୁ, ତଥାପି ଯାହା ଯେମିତି ହେଇକି କେୟାର ହସ୍ପିଟାଲ ଗଲୁ। 23 ଦିନ ପଡ଼ିଲୁ ସେଠି, 4 ଲକ୍ଷ 5 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିକି ଆସିଲୁ। ପହରଦିନ ସନ୍ଧ୍ୟା 7ଟାରେ ଆମେ ଡିସ୍ଚାର୍ଜ ହେଇକି କେୟାର ହସ୍ପିଟାଲରୁ ଆସିଲୁ। ଆସିବା ଭିତରେ ସେଠୁ ଆମକୁ ତ ଡକ୍ଟର କିଛି କହିଲେନି, କହିଲେ ଯେ ପିଲା କଣ୍ଡିସନ ଭଲ ଅଛି, ତୁମେ ନେଇଯାଅ। ସେଠୁ ମେଡ଼ିସିନ ପତ୍ର ଲେଖିଲେ, ଆମେ ସେଠୁ ନେଇକି ଆସିଲୁ। ତା ନାଁଟା ସୁମନ ସାହୁ। ସେଠୁ ନେଇକି ଆସିଲା ପରେ ସେଠୁ କାଲି ସଞ୍ଜ ବୁଡ଼େ ସେଠୁ ଧଇଁ ପିଲା ବେଳେ ହେଲା। ସେଠୁ ଆମେ ସେଠୁ ଆଣିକି ଆଡ଼ମିସନ କଲୁ, କେଉଁଠି ନା ପୁରୀ ବଡ଼ ମେଡ଼ିକାଲରେ ଆଡ଼ମିସନ କଲୁ। ଆଡ଼ମିସନ କରିବା ଭିତରେ ଆସିକିରି ଆମେ ଆଡ଼ମିସନ ହେଲୁ, 5ଟା ବେଳେ ଆସିଲୁ, ଲାଇନ୍ରେ ଛିଡ଼ା ହେଇ ଛିଡ଼ା ହେଇ 6ଟା 6ରେ ଆଡ଼ମିସନ ହେଲୁ। ଆଡ଼ମିସନ ହେଇସାରିଲା ପରେ ଆମକୁ ସାର୍ ଆସିଲେ, ଦେଖିଲେ କୌଣସି ଇଞ୍ଜେକ୍ସନ୍ ବି ଦେଲେନି କି କୌଣସି ସାଲାଇନ୍ ଦେଲେନି, ଅକ୍ସିଜେନ୍ ବି କୌଣସି ଦେଲେନି। କେଉଁ ସାର୍? ଆମର ଯିଏ ରାଉଣ୍ଡରେ ଯିଏ ଡକ୍ଟର ଯିଏ ଅଛନ୍ତି, ତାଙ୍କ ନାଁ ଜାଣିଛ? ତାଙ୍କ ନାଁଟା ସାର୍ ଆମେ କହିପାରିବୁନୁ। ସେଠୁ କିଛି ନ ଦେବା ସକାଶେ ସେଠୁ 45 ମିନିଟ୍ ଘଣ୍ଟେ ପରେ ଗୋଟେ ଅକ୍ସିଜେନ୍ ଆଣିଲେ ସିଲିଣ୍ଡର। ସେଟା 2 ମିନିଟ୍ ଚାଲିଛି ନା ନାହିଁ, 3 ମିନିଟ୍ ବେଳକୁ ଅକ୍ସିଜେନ୍ ଦେଲେ ଆଉ ନାହିଁ ଅକ୍ସିଜେନ୍ ସିଲିଣ୍ଡରରେ। ନଥା ଭିତରେ ସେଠୁ ଦିଦିମାନଙ୍କୁ ଅପିଲ୍ କଲୁ, ଅପିଲ୍ କରିବା ଭିତରେ ଯେ ବର୍ତ୍ତମାନ ଦିଦିମାନେ କହିଲେ ହଁ ଆମେ ସେ ଫୋନ୍ କରୁଛୁ, ସେ ଆସନ୍ତୁ, ସେ ଅକ୍ସିଜେନ୍ ଲଗେଇବେ। ଲଗେଇବେ ଲଗେଇବେ ବୋଲି ସେଠୁ 2 ଘଣ୍ଟା ବିତିଗଲା। କେଉଁ ୱାର୍ଡ? ଆମର ମେଡ଼ିସିନ୍ ୱାର୍ଡ। 2 ଘଣ୍ଟା ବିତିଗଲା। ସେ 2 ଘଣ୍ଟା ବିତିଯିବା ସକାଶେ ଯେତେ ବାରମ୍ବାର କହିଲୁ ବି ଗୋଡ଼ ତଳେ ପଡ଼ିଲୁ, ତଥାପି ଅକ୍ସିଜେନ୍ ଲଗେଇଲେ ନାହିଁ। କହିଲେ ଆମ ପାଖରେ ଚାବି ନାହିଁ କି ଆମେ ଅକ୍ସିଜେନ୍ ବିଷୟରେ କିଛି ଜାଣିନୁ, ଆଉ ଅକ୍ସିଜେନ୍ ତାଙ୍କୁ ଫୋନ୍ କରୁଛୁ ସେ ଆସିକି ଲଗେଇବେ। ତଥାପି ଲଗେଇବା ସକାଶେ ତଥାପି କୌଣସି ସେପର୍ଯ୍ୟନ୍ତ ବି କୌଣସି ଟ୍ରିଟମେଣ୍ଟ ନାହିଁ, ଗୋଟେ ଇଞ୍ଜେକ୍ସନ୍ ନାହିଁ କି କୌଣସି ସାଲାଇନ୍ ବି ନାହିଁ, କାରଣ ଆମେ ସେମିତି ପଡ଼ିକୁଛୁ। ଆମକୁ କଟକ ରେଫର୍ କଲେ। ପଚାରିଲେ କ'ଣ କହିବେ? ଆଜ୍ଞା, ତାଙ୍କୁ ଯେଉଁ ପଚାରିଲ ସେ କ'ଣ କହିଲେ? ସେ କହିଲେ ଯେ ଆପଣ ଆମକୁ 8ଟା ରାତିରେ ଆସି କହିଲେ ଯେ ତୁମେ କଟକ ନେଇଯାଅ, କଟକ ନେଇଯାଅ। ଆମେ କହିଲେ ତ କଟକ ଏଇନେ ନେଇପାରିବୁନୁ, ଆଉ ଯେହେତୁ ଆମେ ଆପଣ ଆମକୁ ଏମ୍ସି ହସ୍ପିଟାଲରେ ରେଫର୍ କରନ୍ତୁ। ରେଫର୍ କରିବା ଭିତରେ ସେତିକି ସେହି ସମୟ ଭିତରେ ସାର୍ଙ୍କ ସହିତ କଥା ହେବ ବୋଲି ହେଇଗଲା ବର୍ତ୍ତମାନ 9ଟା ଭିତରେ ଯେତେବେଳେ ହେଇଗଲା ସେଠି ଅକ୍ସିଜେନ୍ ବି ଲାଗିପାରିଲାନି। ତା'ପରେ ସେଠୁ ଛୁଆକୁ ଟିକିଏ ଖାଇବାକୁ ଦେଲୁ, ସେ କହିଲା ଭୋକ ହେଉଛି ମୋତେ ଖାଇବାକୁ ଦିଅ, ଖାଇବାକୁ ଦେଲୁ। ତା'ପରେ ଡକ୍ଟର ଯେଉଁ କହିଥିଲେ ଆମର ଯେଉଁ ଆସିଥିଲା କେୟାର ହସ୍ପିଟାଲ ଟାବ୍ଲେଟ୍, ଏମାନେ ତ ଇଞ୍ଜେକ୍ସନ୍ ବି ଦେଇପାରିଲେନି, କିଛି କୌଣସି ଟ୍ରିଟମେଣ୍ଟ ହିଁ ନାହିଁ। କହିଲେ ଯେ ତୁମେ ଯେଉଁ କେୟାର ହସ୍ପିଟାଲ ଯେଉଁ ଟାବ୍ଲେଟ୍ ଆଣିଛ ତାକୁ ଦିଅ। ତାକୁ ଦେଲା ପରେ ଆମକୁ କେୟାର ହସ୍ପିଟାଲ ବାଲା କହିଥିଲେ ଯେ ବର୍ତ୍ତମାନ ତାକୁ ଯେଉଁ ଟାବ୍ଲେଟ୍ ଦେବ ସାଙ୍ଗେ ସାଙ୍ଗେ ତାକୁ ଅକ୍ସିଜେନ୍ଟା ଟିକିଏ ଦେବ, 10-15 ମିନିଟ୍ ଅକ୍ସିଜେନ୍ ଦେଲା ପରେ ସେଟା କ୍ଲିଅର୍ ହେଇଯିବ। ସେଠୁ ଏକଥା ଯେତେବେଳେ ହେଲା ସେଠୁ ଆମେ ସେଠୁ ଅକ୍ସିଜେନ୍ ଡାକିଟାକୁ ଅକ୍ସିଜେନ୍ ବାଲା କିଛି ଶୁଣିଲେନି କି କେହି କିଛି କଲେନି। ଲାଷ୍ଟକୁ ବାଧ୍ୟ ହୋଇକି ଜୋର ହଲା କରିକି ଗଲା ଆସକୁ, ମାନେ ଛୁଆ ସେତେବେଳେ ଡେଟ୍ ସରିଲାଣି। ତା'ପରେ ଅକ୍ସିଜେନ୍ ଆଣିକି ପହଞ୍ଚେଇଲେ, ଅକ୍ସିଜେନ୍ ଆଣିକି ପହଞ୍ଚିଲା ପରେ ଦେଖିଲା ଛୁଆ ଡେଟ୍ ହେଇଗଲାଣି। ସମସ୍ତଙ୍କୁ ରାତିରେ ବି ଫୋନ୍ କଲୁ, କଲେକ୍ଟରଙ୍କୁ ବି ଫୋନ୍ କଲୁ, ତଥାପି କେହି ଆସିଲେନି ଆମ ପାଖକୁ। ତା'ପରେ CDM ପଠେଇଲେ, କହିଲେ ମୁଁ ପଠାଉଛି, ଗୋଟେ କ୍ଲର୍କକୁ କାହାକୁ ପଠେଇଲେ, ସେ ଆସିକି କହିଲେ ଯେ ବର୍ତ୍ତମାନ ବି ଏଇଟା ମୋ ହସ୍ପିଟାଲ। ତଥାପି ଯିଏ ବି ଆମର ଆଉଟରେ ଯିଏ ବି ଥିଲେ ସିଏ ବି CDMଙ୍କ ନମ୍ବର ରଖିନାହାନ୍ତି କି ADMଙ୍କ ନମ୍ବର ବି ରଖିନାହାନ୍ତି।
ବେଗମପୁର ମହାରାଷ୍ଟ୍ର 19 ବର୍ଷ ସଞ୍ଜୁ ରାମସୁରପକ ବେଳାଭୂମିରେ ଛୋଟ ପିଲାଙ୍କ ଠାରୁ ଲକେଟ୍ ଚୋରି କରିବା ଅଭିଯୋଗରେ ସମୁଦ୍ରକୋଳ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ବେଳାଭୂମିରେ ବିଭିନ୍ନ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି ପିଲାମାନଙ୍କୁ ଧରି। ବାପା ମା ମାନେ ଟିକେ ଅନ୍ୟମନସ୍କ ହୋଇଗଲେ ସଞ୍ଜୁ ମଉକା ଦେଖି ଛୋଟ ପିଲାମାନଙ୍କ ବେକରୁ ଚେନ୍ ଲକେଟ୍ ଝାମ୍ପି ନେଇ ପଳାଉଥିଲା। ସମୁଦ୍ରକୋଳ ଥାନାରେ ବିଭିନ୍ନ ପର୍ଯ୍ୟଟକ ଅଭିଯୋଗ କଲା ପରେ ସମୁଦ୍ରକୋଳ ଥାନା ପୋଲିସ ଗତକାଲି ଚେନ୍ ଲୁଟିବା ବେଳେ ସଞ୍ଜୁକୁ କାବୁ କରି କେସ୍ ନମ୍ବର 163/19 ତାକୁ ଗିରଫ କରି ଆଇପିସି ଧାରା 39 ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଓ ଅବକାରୀ ଅଧ୍ୟକ୍ଷ ଅମରେନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ବିଭାଗ ଗେଣ୍ଡାପଡ଼ା, ନୋଳିଆ ସାହି, ନିମାପଡ଼ା ଇତ୍ୟାଦି ସ୍ଥାନରେ ଚଢ଼ାଉ କରିଛନ୍ତି। ଚଢ଼ାଉ କରି ଅବକାରୀ ପୋଲିସ 200 ଲିଟର ମଦ ଓ 500 କିଲୋ ଭାଙ୍ଗ ଜବତ କରି 3 ଜଣ ଆସାମୀଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଆସାମୀ ଫେରାର ଅଛନ୍ତି। ଆସାମୀ ହେଲେ ନରେନ୍ଦ୍ର କୋଣର 40 ବର୍ଷୀୟ ଦାଶରଥୀ ଭୋଇ, ବାଲି ନୋଳିଆ ସାହିର 55 ବର୍ଷୀୟ ରାମପ୍ରସାଦ ରାଓ, 60 ବର୍ଷୀୟ ବୁଗୁରୁ କାଳିଆମାଙ୍କ ନିକଟରୁ ଦେଶୀ ମଦ ଓ ଭାଙ୍ଗ ଜବତ କରି 3 ଜଣ ଅଭିଯୁକ୍ତଙ୍କୁ ଅବକାରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସତ୍ୟବାଦୀ ଥାନା ଅନ୍ତର୍ଗତ ନୂଆଗାଁର ଭୁବନ ସେଠୀଙ୍କୁ ତାଙ୍କ ପଡ଼ିଶା ଘରର ପ୍ରଧାନ ନାମକ ଜଣେ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାରପିଟ କରି ଫେରାର ହୋଇଯାଇଛନ୍ତି, ଯାହାଫଳରେ ଭୁବନଙ୍କର ମୁଣ୍ଡ ଫାଟିବା ସହ ବିଭିନ୍ନ ଜାଗାରେ ଖଣ୍ଡିଆ ଖବରା ହୋଇଛି। ଏନେଇ ଭୁବନ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସାର୍, ଘଟଣା ପୂର୍ବରୁ ଶତ୍ରୁତାକୁ ନେଇକିରି ସକାଳୁ ମୁଁ କିଛି ଜାଣିନି, ଆସିକି ସେ ଆକ୍ରମଣ କରି ବାଡ଼େଇଛନ୍ତି ଆଉ କ'ଣ। ସାର୍, କିଛି କାରଣ ମୁଁ ଜାଣିନି, କିଛି କାରଣ ସେ ଆଗେ ଫନିବେଳେ ତାଙ୍କ ଘର ପାଖେ ଆମ ଘର ହରିଜନ ଘର ଆମର ବୋଲି ସେ ସବୁ ଲୋକ ସବୁବେଳେ ଆମକୁ ବାଡ଼ାବାଡ଼ି କରନ୍ତି ସାର୍, ତେଣୁ ଆମେ ତାଙ୍କ କଥାକୁ ସହିକି ରହୁ। ଯଦୁନାଥ ସ୍ୱାଇଁ, ଯଦୁନାଥ ସ୍ୱାଇଁ ନାଇଁ, ସେ ଏକୁଟିଆ ବାଡ଼େଇଛି ସାର୍। ଆଜ୍ଞା, ଥାନାରେ ଏକ ପହରଟି ଇତଲା ଦିଆ ହେଇଛି ସାର୍। ଆଜ୍ଞା, ସତ୍ୟବାଦୀ ଥାନାରେ। ଆଜ୍ଞା, ଇନଭେଷ୍ଟର ଯାଇଛନ୍ତି ଘର ଠିକ। ଶ୍ରୀମନ୍ଦିର ବେଢା ଭିତରେ ଜଣେ ଶ୍ରଦ୍ଧାଳୁ କୌଣସି କାରଣବଶତଃ ପଡ଼ିଯାଇ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ କଟକର 48 ବର୍ଷୀୟ ନାରାୟଣ ସାହୁ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଥିବା ସମୟରେ 22 ପାହାଚ ନିକଟରେ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ। ପଡ଼ିଯିବା ସମୟରେ ନାରାୟଣ ଅଚେତ ହୋଇଯାଇଥିଲେ। ଅଚେତ ଅବସ୍ଥାରେ ଜେଟିପି ପୋଲିସ ତାଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଉଛନ୍ତି। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି, ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।